କିଏ ଗାଇଲା? ତାକୁ ସରକାରୀ ଅଫିସର ମାନେ, ବିଭିନ୍ନ ଅନୁଷ୍ଠାନ ମାନେ ଯେଉଁମାନେ ସରକାର ଅସନ୍ତୁଷ୍ଟ ହେବେ ବୋଲି ଭାବୁଛନ୍ତି ସେଇମାନେ ହିଁ ଗାଇଲେ। ଆପଣ ଖବରକାଗଜ ଗୁଡ଼ିକରେ ସବୁ ଦେଖନ୍ତୁ, ସେ ଫଟୋ ଗୁଡ଼ିକ ଆଜି ବାହାରିଛି। ଯେମିତି ନରେନ୍ଦ୍ର ମୋଦି ଯେତେବେଳେ ଲୋକଙ୍କୁ ଅନୁରୋଧ କରିଥିଲେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ ତୁମେ ତାଳି ମାର, ତୁମେ ଘଣ୍ଟି ଘଣ୍ଟ ବଜାଅ, ଏପରିକି ନହେଲେ ଥାଳିତାଟିଆ ପିଠ, ସେଥିରେ ଯେଉଁଭଳି ଭାବରେ ସର୍ବସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେମିତି ପ୍ରତ୍ୟେକ ଘର ଆଗରୁ ବାହାରିକି ଆସିକି କରୁଥିଲେ, ଏଥର ସେୟା ହେଇଥିଲା। ଏଥର ସରକାରୀ ଭାବରେ ତାକୁ ଆୟୋଜିତ କରାହେଇଥିଲା, ବିଜେଡ଼ି ଦଳ ତରଫରୁ ତାକୁ ଆୟୋଜିତ କରାହେଇଥିଲା। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି, 2000 ମସିହାରେ ଓଡ଼ିଶାର ଯେଉଁ ପଶ୍ଚିମବଙ୍ଗକୁ ଲାଗିଛି ଯେଉଁ ସୀମା, ଯେଉଁ ମୁଁ ଯେଉଁଠି ସାଂସଦ ଥିଲି ବାଲେଶ୍ୱରରେ, ଗୋଟେ ଉଦୟପୁର ବୋଲି ଗୋଟେ ଶେଷ ଗାଁ ଅଛି, ସେ ଗାଁକୁ ନେଇକି ସବୁବେଳେ ପଶ୍ଚିମବଙ୍ଗ ଓଡ଼ିଶା ଭିତରେ ଟିକିଏ ଟିକିଏ ବିବାଦ ଚାଲିଥାଏ। ସେଇଠି ଉତ୍କଳ ସମ୍ମିଳନୀର ଅଧିବେଶନ ହେଉଥିଲା, ନବୀନ ବାବୁ 2000 ମସିହାରେ ନୂଆ କରିକି ମୁଖ୍ୟମନ୍ତ୍ରୀ ହେଇଥାନ୍ତି, ସେ ସେ ସମ୍ମିଳନୀରେ ଥିଲେ। ମୁଁ ତାଙ୍କ ସମସ୍ତଙ୍କ ସାମ୍ନାରେ କହିଲି ଯେ ଏଇଟାକୁ ବନ୍ଦେ ଉତ୍କଳ ଜନନୀକୁ ଓଡ଼ିଶାର ରାଜ୍ୟ ସଙ୍ଗୀତ ହିସାବରେ ସରକାରୀ ମାନ୍ୟତା ଦିଆଯାଉ, କବିତାଟିକୁ ସଂକ୍ଷିପ୍ତ କରିଦିଆଯାଉ, କାରଣ ଏତେ ବେଶୀ ସମୟ ବୁଢ଼ା ଲୋକମାନେ ଠିଆ ହୋଇପାରିବେନି ଗାନ କରାଗଲେ। ଏ ଦ୍ୱିତୀୟ କଥାକୁ ଏକ ଗୋଟେ ନିର୍ଦ୍ଦିଷ୍ଟ ସ୍ୱର ଦିଆଯାଉ, କାରଣ ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀକୁ ବହୁତ ମଧୁର ମଧୁର ସ୍ୱରରେ ଅଲଗା ଅଲଗା ଭାବରେ ଯିଏ ଯାହା ପାରୁଛି ସେ ତାକୁ ଗାଉଛି, କିନ୍ତୁ ଜନଗଣ ମନ ଅଧିକ କ'ଣ 50 ପ୍ରକାର ସ୍ୱରରେ କେହି ଗାଏ? ସେହିଭଳି ଭାବରେ ମୁଁ ତାଙ୍କୁ ଅନୁରୋଧ କଲି, ମୋରି ସାମ୍ନାରେ ତାଙ୍କର ସଚିବଙ୍କୁ ଡାକି ସେଠି ନିର୍ଦ୍ଦେଶ ଦେଲେ ନବୀନ ବାବୁ ଯେ ଏ ବିଷୟରେ ଶୀଘ୍ର ପଦକ୍ଷେପ ନିଆଯାଉ। ତାଙ୍କୁ ବି ସେ କଥାଟା ଭାରି ଭଲ ଲାଗିଥିଲା, କିନ୍ତୁ ଆଜି 20 ବର୍ଷ ବିତିଗଲା, ୟା ଭିତରେ ଶହ ଶହ ବାର ଆଉ କିଏ କେଉଁ ନ କେଉଁ, ମୁଁ ନିଜେ ବିଭିନ୍ନ ସେବା ସମିତିରେ ଯେଉଁଠି ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ବିଜେଡ଼ି ସାଂସଦମାନେ ଉପସ୍ଥିତ ଅଛନ୍ତି, ଯେଉଁଠି ବିଧାୟକମାନେ ଅଛନ୍ତି, ବଡ଼ ବଡ଼ ଅଫିସରମାନେ ଅଛନ୍ତି, ସବୁବେଳେ ମୁଁ ଏଇ ପ୍ରସଙ୍ଗଟିକୁ ଉଠାଇଛି, କାହିଁକି ଏ ପଦକ୍ଷେପ ନିଆଯାଉନି? ମଝିରେ ଯିଏ ପୂର୍ବତନ ବାଚସ୍ପତି ଥିଲେ ଶରତ କୁମାର କର, ସିଏ ବି ଏଇଟାକୁ ରାଜ୍ୟ ସଙ୍ଗୀତର ସ୍ୱୀକୃତି ଦେବା ପାଇଁ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସରକାର କିଛି କଲେନି, କାରଣ କୁହାଗଲା ଯେ ପଶ୍ଚିମ ଓଡ଼ିଶାରୁ ଏକ ବିରୋଧ କରାହେଉଛି। କାହିଁକି ଏଥିରେ ଉତ୍କଳ ଶବ୍ଦଟି ଅଛି? ପଶ୍ଚିମ ଓଡ଼ିଶାରେ ଗୋଟେ ପ୍ରକାର ଧାରଣା ହେଉଛି ଉତ୍କଳ ମାନେ ହେଲା କଟିକିଆ, ଉତ୍କଳ ମାନେ ହେଲା ଉପକୂଳ ଓଡ଼ିଶା, ଉପକୂଳ ଓଡ଼ିଶା ଲୋକ ଆମକୁ ଶୋଷଣ କରୁଛନ୍ତି, ତେଣୁ ଆମେ କାହିଁକି ତାଙ୍କ ଗୀତକୁ ଗାଇବୁ? ଆପଣଙ୍କର ମନେ ଥିବ ତାଙ୍କର ଯିଏ ମନ୍ତ୍ରୀ ସୁଶାନ୍ତ ସିଂ, ସେ ବି ଏଇ ବର୍ଷେ 1.5 ବର୍ଷ ତଳେ ଗୋଟେ କହିଲେ ଯେ ଉତ୍କଳକୁ କାଟିକି ଯଦି ଓଡ଼ିଶା ଶବ୍ଦ ରଖିବ ତାହେଲେ ହୁଏତ ତାକୁ ଗାଇବୁ, ନହେଲେ ଆମେ କଟିକିଆଙ୍କର ଗୀତ ଆମେ ଗାଇବୁନି। ତେଣୁ କରିକି କିଛି ପଦକ୍ଷେପ ନିଆଗଲାନି, ହଠାତ୍ କିଛି କୁଆଡ଼ୁ ନାହିଁ, ବର୍ତ୍ତମାନ କୁହାଗଲା ଯେ ବନ୍ଦେ ଉତ୍କଳ ଜନନୀ ଗାନ କର। କାହିଁକି ଗାନ କର ନା? ଏଇଟା ଓଡ଼ିଶା ଜନନୀଙ୍କୁ ସମ୍ମାନ ଦେବା ପାଇଁ ନୁହେଁ, କୋଭିଡ଼ ଯୋଦ୍ଧାମାନଙ୍କୁ, ଡାକ୍ତରମାନଙ୍କୁ, ନର୍ସମାନଙ୍କୁ, ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ପୋଲିସକୁ ସମ୍ମାନ ଦେବା ପାଇଁ ସେ ଏଇଟା ବୋଧେ କହିନାହାନ୍ତି, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। କାରଣ କେନ୍ଦ୍ର ସରକାର ଯେଉଁ ସମସ୍ତଙ୍କୁ ସମ୍ମାନ ଦେବା ପାଇଁ କୋଭିଡ଼ ଯୋଦ୍ଧାମାନଙ୍କୁ କହିଲେ ତା ଭିତରେ ପୋଲିସମାନେ ମଧ୍ୟ ଥିଲେ, କିନ୍ତୁ ଏଠି ବୋଧେ ସେଇଟା ଦିଆହେଇନି, କାରଣ ପୋଲିସକୁ ବି କୁହାହେଇଛି ତୁମେ ବି ଗୀତ ଗାଅ, ତାଙ୍କ ବ୍ୟାଣ୍ଡରେ ବି ସେ ବୋଝେଇକି ସେ ବି ରାସ୍ତା କଡ଼ରେ ଛିଡ଼ା ହେଇକି ସେ ସବୁ ଗୀତ ଗାଉଛନ୍ତି ବୋଲି ଆଜି ମୁଁ ଖବରକାଗଜରେ ଦେଖିଲି। ବୋଧେ ନବୀନ ବାବୁଙ୍କୁ ତାଙ୍କ ପରାମର୍ଶଦାତାମାନେ କହିଛନ୍ତି ଯେ ସବୁ ଏଥିରେ ଯେଉଁ ସବୁ ପ୍ରକାର ଯେଉଁ ମର୍ଯ୍ୟାଦା ବୋଧେ ସବୁ ନରେନ୍ଦ୍ର ମୋଦି ନେଇଗଲେ, ସିଏ ଉଡ଼ାଜାହାଜ ଉଡ଼େଇ ହେଲିକପ୍ଟର ଉଡ଼େଇକି ଡାକ୍ତରଖାନାମାନଙ୍କ ଉପରେ ପୁଷ୍ପବୃଷ୍ଟି କଲେ ଏବଂ ଯୁଦ୍ଧ ବିମାନକୁ ଉଡ଼େଇ ସମ୍ମାନ ଜଣାଇଲେ ଏବଂ ଲୋକମାନଙ୍କୁ କହିଲେ, ଲୋକ ଯିଏକି ସ୍ୱତଃସ୍ଫୂର୍ତ୍ତ ଭାବରେ ତାଳି ମାରି ଘଣ୍ଟ ବଜେଇ ଘଣ୍ଟା ବଜେଇ ଯେଉଁ ଥାଳିତାଟିଆ ପିଟି ସେମାନେ ସମ୍ମାନ ଦେଲେ, ଦୀପ ଜଳେଇ ସେମାନେ ସମ୍ମାନ ଦେଲେ, ଏଇଟାକୁ ଲୋକମାନେ ଗ୍ରହଣ କଲେ, କିନ୍ତୁ ଏଇଟାକୁ ସରକାରୀ ଭାବରେ କରାଗଲା। ସେ ଭାବିଲେ ବୋଧେ ଏଇଟା କଲେ ଯେ ନରେନ୍ଦ୍ର ମୋଦି କାହିଁକି ଏକୁଟିଆ ମର୍ଯ୍ୟାଦା ନେବେ, ମୁଁ ବି ନେଇଛି, ବିଜେପି କାହିଁକି ମର୍ଯ୍ୟାଦା ନେବ, ମୁଁ ବି ନେଇଯିବି, ସେଥିପାଇଁ ସେ ବର୍ତ୍ତମାନ ଏଇଟା କଲେ। କିନ୍ତୁ ଏହା ଏକ ସମ୍ପୂର୍ଣ୍ଣ ମତଲବୀ କଥା, ଏହା ସମ୍ପୂର୍ଣ୍ଣ ଭାବରେ ରାଜନୈତିକ କଥା, ଏଥିରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେବାର କିଛି ନାହିଁ। କାରଣ ଆପଣ ମୋତେ କୁହନ୍ତୁ, ଆଜି ଯଦି ନରେନ୍ଦ୍ର ମୋଦି ଯଦି ଆଜି ବନ୍ଦେ ମାତରମ୍ ଗାନ କର ବୋଲି କହିଥାନ୍ତେ,
ଯେ କୋଭିଡ଼ ଯୋଦ୍ଧାମାନଙ୍କୁ ସମ୍ମାନ ଦେବା ପାଇଁ ଲୋକ କ'ଣ କଥାଟାକୁ ଠିକ୍ ଭାବରେ ଗ୍ରହଣ କରିଥାନ୍ତେ? ଆପଣ ତାଳି ମାରିଲେ, ଆପଣ ଘଣ୍ଟ ବଜେଇଲେ, ଘଣ୍ଟି ବଜେଇଲେ କିଏ ପଚାରିବ କାହିଁକି କରୁଛ? ଆପଣ କହିବେ ମୁଁ ଏଇଥିପାଇଁ କରୁଛି। କିନ୍ତୁ ଆପଣ ଯେତେବେଳେ ବନ୍ଦେ ମାତରମ୍ ଗାନ କରିବେ, ଆପଣ ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଗାନ କରିବେ, କେହି ପଚାରିବେନି। କାରଣ ସମସ୍ତେ ଜାଣିଛନ୍ତି ଏଇଟା ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ। ଏଇଟା କିଛି ନିର୍ଦ୍ଦିଷ୍ଟ ଡାକ୍ତର ଓକିଲ ନା ଡାକ୍ତର କି ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଏଇଟା ନୁହେଁ, ସେଥିପାଇଁ ଅଲଗା କଥା କରାଯାଇପାରିଥାନ୍ତା। ତେଣୁ ଯେଉଁ କଥାକୁ ନିଜେ ଆମର ନବୀନ ବାବୁ 20 ବର୍ଷ ହେଲା ସମ୍ମାନ ଦେଇନାହାନ୍ତି, ଦେବା ପାଇଁ କେବେ ହେଲେ ମୁଣ୍ଡରେ ପୁରେଇ ନାହାନ୍ତି, ହଠାତ୍ ସେୟାକୁ ଆଣିକି ତାଙ୍କୁ କିଏ ବୋଧେ ତାଙ୍କର ଯିଏ ପରାମର୍ଶଦାତାମାନେ ଅଛନ୍ତି ଅଣ ଓଡ଼ିଆ, ସେ ଓଡ଼ିଆ ଜାତିର ଭାବାବେଗକୁ କିଛି ବୁଝିନାହାନ୍ତି, ଓଡ଼ିଶାରେ କି ସମସ୍ୟା ଅଛି ସେ ଜାଣିନାହାନ୍ତି। ସେ ବୋଧେ କହିଦେଇଛନ୍ତି ଯେ ଏଇଟାକୁ ଗାଇଦିଅ, ଗାଇଦେଲେ ଲୋକମାନେ ବହୁତ ଖୁସି ହେଇଯିବେ, ଆପଣଙ୍କୁ ବି ବହୁତ ସମ୍ମାନ ଦେବେ। ତାହା ନୁହେଁ, ନବୀନ ବାବୁଙ୍କର କୌଣସି କଥାରେ କେବେ ହେଲେ ନିଷ୍ଠା ନଥାଏ, କୌଣସି ଆଗ୍ରହ ନଥାଏ, କେବଳ ମୁଁ କେମିତି ମୁଖ୍ୟମନ୍ତ୍ରୀ ହେବି, ଭୋଟ୍ଟା କେମିତି ମୋତେ ମିଳିବ, ସେଭଳି ଚାଉଳ ବାଣ୍ଟିଲା ଭଳିଆ କଥା ଏଇଟା। ତେଣୁ ମୁଁ ନିଜେ ଇଏକୁ ଗାଇ ନାହିଁ। ଆଉ ଏଠି ମଧ୍ୟ ମୁଁ ଏଇ ଘର ସାମ୍ନାରେ ମୁଁ ସେତେବେଳେ ଦେଖିଥିଲି ସବୁ ଘରୁ ବାହାରି ଆସିକି ଗାଉଥିଲେ, କାହିଁ କାଲି କେହି ଜଣେ ବି କେହି ଗାଇବାର ମୁଁ କୌଣସି ଜାଗାରେ ଦେଖି ସମ୍ପୂର୍ଣ୍ଣ ମତଲବର ସଙ୍ଗୀତ। କାରଣ ବନ୍ଦେ ଉତ୍କଳ ଜନନୀ ସାଙ୍ଗରେ ଏଙ୍କୁ ସମ୍ମାନ ଦେବାର, କୋଭିଡ଼ ଯୋଦ୍ଧାଙ୍କୁ ସମ୍ମାନ ଦେବାର କୌଣସି ସମ୍ପର୍କ ନାହିଁ। କେହି ଏ କଥା ବୁଝିପାରିବନି, ତ କହିବାକୁ ପଡ଼ିବ ଯେ ଏଇଟା କାହା ହେଉଛି ଏଇଥିପାଇଁ। କିନ୍ତୁ ତାଳି ମାରିଲେ, ଆପଣଙ୍କର ଘଣ୍ଟା ବଜେଇଲେ, ଘଣ୍ଟି ବଜେଇଲେ, ସାଧାରଣ ଲୋକଙ୍କର ତା ଦେହରେ ସମ୍ପୃକ୍ତି ଥିଲା, ଏଥିରେ କୌଣସି ସାଧାରଣ ଲୋକଙ୍କର ସମ୍ପୃକ୍ତି ନଥିଲା। ଆପଣ ଖବରକାଗଜରେ ଆଜିକାର ଫଟୋ ଗୁଡ଼ାକ ଦେଖନ୍ତୁ ଯେ ଚାରିଆଡ଼େ ଲୋକଙ୍କୁ ଠିଆ କରାଇ ଧାଡ଼ି ବାନ୍ଧି କରାଇ ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ଡକା ହେଇଛି ଯେ ତୁମେ ଏଇଟା କର। ବିଜେପି ତରଫରୁ କାହିଁକି କଲେ? ସେ ଭାବିଲେ ଏଇଟା ନକଲେ କାଳେ କାଳେ ସମସ୍ତେ ଭାବିବେ ଯେ ଆମେ ତାଙ୍କୁ ସାହାଯ୍ୟ କରୁନାହୁଁ, ଆମେ ବୋଧେ ଏ କୋଭିଡ଼ ଯୋଦ୍ଧାମାନଙ୍କୁ ସମର୍ଥନ ଦେଉନାହୁଁ, ସେଇଆ ଭାବି କରିଛନ୍ତି। ମୁଁ ବିଜେପିରେ ଥିଲେ ମଧ୍ୟ, କିନ୍ତୁ ମୁଁ ଏ କଥାଟାକୁ ଅଲଗା ଭାବରେ ବୁଝିଛି। ବିଜେପି ମୋର ଯାହା ଧାରଣା ବାଧ୍ୟ ହୋଇକି ଏଇଟାକୁ କରିଛି, କାରଣ ଯେତେବେଳେ ମୋଦି କହିଥିଲା ବେଳେ ଇଏ ବି ନବୀନ ବାବୁ ଛିଡ଼ା ହେଇକି ଘଣ୍ଟା ବଜାଉଥିଲେ, ଏଇଖିଣି ନକଲେ ଗୋଟେ କଥା ଖରାପ ହେବ, ସେଇଥିପାଇଁ ସେମାନେ ଆସିଛନ୍ତି। କିନ୍ତୁ ନହେଲେ ୟା ପଛରେ କୌଣସି କେବଳ ମତଲବ, ରାଜନୈତିକ ମତଲବ ଛଡ଼ା ଏଥିରେ କିଛି ନାହିଁ। ମୁଁ ଏକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି, କାରଣ କେନ୍ଦ୍ର ସରକାର ସମ୍ମାନ ଦେଲେ ରାଜ୍ୟ ବି ସମ୍ମାନ ଦେବା ଦରକାର। ଇଏ କି ପ୍ରକାର ବିଚିତ୍ର କଥା? ଇଏ ସମ୍ମାନ କ'ଣ 50 ଥର 50ଟା ଜାଗାରୁ ଦିଆଯାଏ? ଆଉ ପୁଣି ଅନ୍ୟ କିଛି ବାଟ ବାହାର କରିପାରିଥାନ୍ତେ? ବନ୍ଦେ ଉତ୍କଳ ଜନନୀକୁ ଗାଇବାର ତା ସାଙ୍ଗରେ ଏହାର ସମ୍ପର୍କ କ'ଣ, ଯେଉଁଟାକୁ ନିଜେ ନବୀନ ବାବୁ ବର୍ଷ ବର୍ଷ ଧରିକି 20 ବର୍ଷ ହେଇଗଲାଣି, 20 ବର୍ଷ ହେଲା ତାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇନାହାନ୍ତି, ହଠାତ୍ କିଛି କୁଆଡ଼ୁ ନାହିଁ। ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ ପ୍ରତି ତାଙ୍କର ଏତେ ଆଗ୍ରହ ସୃଷ୍ଟି ହେଲା, ସେଟା ଫେରେ କରୋନା ଯୋଦ୍ଧାଙ୍କ ପାଇଁ ଏତେ ଅସଙ୍ଗତି କଥା। 20 ବର୍ଷ ହେଲା କେବଳ ନବୀନ ବାବୁଙ୍କୁ ନୁହେଁ, ତାଙ୍କ ଦଳର ସମସ୍ତଙ୍କୁ ଜଣ ଜଣ କରିକି, ମୁଁ ଏକମାତ୍ର ଲୋକ ଯିଏକି ସବୁ ସଭା ସମିତିରେ ଏକଥା କହିଛି ତ ସେମାନେ ବି ସବୁ ଉତ୍ତର ବି ଦେଇଛନ୍ତି, କେଉଁମାନେ ସବୁ ସେ ସଭାରେ ଥିଲେ ମୁଁ ତାଙ୍କ ନାଁ ବି ଗୋଟେ ତାଲିକା ବି ଦେଇପାରିବି, ସେ ହଜାର ହଜାର ହେବ। କାହିଁକି କରୁନାହାନ୍ତି ଏପର୍ଯ୍ୟନ୍ତ? କ'ଣ ପାଇଁ କରୁନାହାନ୍ତି? କିଏ କ'ଣ କହିଦେଲା ବୋଲି ହେଇଯିବ? ଯେତେବେଳେ ଜନଗଣ ମନ ଅଧିକୁ ଯେତେବେଳେ ରାଷ୍ଟ୍ର ସଙ୍ଗୀତ କରାଗଲା ସେତେବେଳେ ବି ତା'ର ବିରୋଧ କରାହେଇଥିଲା। କିଛି ଲୋକ କହିଥିଲେ ଯେ ଏଇଟା ପଞ୍ଚମ ଜର୍ଜ ଯେତେବେଳେ ଭାରତକୁ ଆସିଥିଲେ ତାଙ୍କୁ ସମ୍ମାନ ଦେବା ପାଇଁ ରବୀନ୍ଦ୍ରନାଥ ଠାକୁର ଏ କଥା ଲେଖିଥିଲେ, କିନ୍ତୁ ତାକୁ ଦିଆଗଲା ନା। ସେହିଭଳି ଭାବରେ ଯଦି ପଶ୍ଚିମ ଓଡ଼ିଶାର କିଛି ଲୋକ ତାକୁ ବିରୋଧ କଲେ, ବିରୋଧ କରିବାର କ'ଣ ଅଛି? ଆଜି ପୁଣି ସେ ପଶ୍ଚିମ ଓଡ଼ିଶାର ଲୋକ ଫେରେ ତ ଗାଇଲେ ନା ନାହିଁ? ଆଜି ଯେଉଁ ମୁଖ୍ୟମନ୍ତ୍ରୀ କହିଥିଲେ ସେଥିରେ ତାଙ୍କର ଏମଏଲଏ ମାନେ ଯେଉଁମାନେ ବିରୋଧ କରୁଥିଲେ ସେମାନେ ଫେରେ ଗାଇଲେ ନା ନାହିଁ? ଏତେବେଳକୁ ତ ଇଏ ଆଉ କଟକିଆଙ୍କର ଗୀତ ହେଲାନି, ଏଇଟା ତ ସାରା ଓଡ଼ିଶାର ଗୀତ ହେଇଗଲା। ବିରୋଧ ବିଜେଡ଼ିର ପଶ୍ଚିମ ଓଡ଼ିଶାର କିଛି ଲୋକ କରୁଥିଲେ, ପଶ୍ଚିମ ଓଡ଼ିଶାରେ ଦଳେ ଲୋକ ଅଛନ୍ତି, ସେ ସବୁବେଳେ କୋଶଳ ରାଜ୍ୟ ହଉ ଯେ ଆମକୁ ଶୋଷଣ କଲା ଏମିତି କହନ୍ତି, ସେମାନେ ସେଇଥିପାଇଁ ଏକ ବିରୋଧ କରନ୍ତି। ଆମେ ଯେଉଁ ଉତ୍କଳ ଭାରତ ଦଳ ଗଢ଼ିଥିଲୁ ସେ କହୁଥିଲେ ଯେ କାହିଁକି ସେ ଉତ୍କଳ ନାଁ ଦିଆହେଇଛି, ସେଠି ବି କିଛି ଲୋକ କହୁଥିଲେ ଉତ୍କଳ ମାନେ ହେଲା କଟକ, ଏଇଟା ହେଉଛି କଟକିଆଙ୍କର ଦଳ, କି ହେଉଛି କଟକିଆଙ୍କର ଗୀତ, କିଛି ଲୋକ କହନ୍ତି, ସାଧାରଣ ଲୋକ ନୁହନ୍ତି, କିଛି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଲୋକ ଏକଥା ସବୁବେଳେ କହନ୍ତି। ସେ କଥା କହିଲେ ତାଙ୍କ କଥାକୁ କାହିଁକି ନବୀନ ବାବୁ ଏପର୍ଯ୍ୟନ୍ତ ଗ୍ରହଣ କରି ଏଭଳି ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ସମ୍ମାନ ଏପର୍ଯ୍ୟନ୍ତ କାହିଁକି ଦେଇନାହାନ୍ତି, କ'ଣ ପାଇଁ ଦେଇନାହାନ୍ତି? ଆଜି ହଠାତ୍ କିଛି କୁଆଡ଼ୁ ନାହିଁ, କାହିଁକି ସେ ସମ୍ମାନଟା ତାକୁ ଦେଲେ? ତେଣୁ ଇଏ ରାଜନୈତିକ ମତଲବର କଥା। ମୁଁ ଆଶା କରୁଛି ନବୀନ ବାବୁ
ତାଙ୍କ ମୁଣ୍ଡରୁ ସେ ରାଜନୈତିକ ମତଲବକୁ କାଢ଼ନ୍ତୁ, ପ୍ରତ୍ୟେକ କଥାରେ ରାଜନୀତିକୁ ଆଣିକି ପୁରାନ୍ତୁ ନାହିଁ, ଏବଂ ଏକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଅନ୍ତୁ। ମୁଁ ପୁଣି କହୁଛି, 20 ବର୍ଷ ଧରି କହିଆସୁଛି, ଆଜି ବି କହୁଛି।